Hello everyone, good morning. Welcome to my YouTube channel Study Life. Friends, ଆଜିର ସକାଳ ମୋର 4ଟାରୁ ଆରମ୍ଭ ହେଇଥିଲା। ମୁଁ ଏଠି ଦେଖ ରିଅଲ୍ ଟାଇମ୍ଟା ସର୍ଚ୍ଚ କରିକି ଦେଖାଇ ଦେଉଛି। 3:59ରେ ମୁଁ ଉଠି ଯାଇଥିଲି। ତ ଫ୍ରେଶ୍ ହେଇକି ମୁଁ ଆଉ 10 ମିନିଟ୍ ଫ୍ରେଶ୍ ହେଇଗଲା ପରେ ମୁଁ 4:10ରେ ପାଠପଢ଼ା ଷ୍ଟାର୍ଟ କରିଥିଲି। ଟାଇମର୍ ମୁଁ ସେଟ୍ କରିଛି କେତେ ସମୟ ପଢ଼ୁଛି କ'ଣ ଜାଣିବା ପାଇଁ। ଟାଇମର୍ ସେଟ୍ କରିକି ମୁଁ ତାପରେ ପଢ଼ିଥିଲି ସକାଳୁ। ଆଉ ସକାଳୁ ସକାଳୁ ମୁଁ UGC ନେଟ୍ ସିଲାବସ୍ର ଯେଉଁ ଆମର ଅଛି ଲାଷ୍ଟ ୟୁନିଟ୍ ମୁଁ ତାକୁ ପଢ଼ୁଥିଲି। ସିଲାବସ୍ର 10 ନମ୍ବର ୟୁନିଟ୍ରେ ଅଛି ଲୋକ ସାହିତ୍ୟ। ମୁଁ ସେ ଲୋକ ସାହିତ୍ୟ ପଢ଼ୁଛି। ସେଥିରେ ଅଛି ଲୋକ ସାହିତ୍ୟ ତତ୍ତ୍ୱ, ଯେଉଁ ସବ୍ ପଏଣ୍ଟ ଗୁଡ଼ିକ ଅଛି ଲୋକ ସାହିତ୍ୟ ତତ୍ତ୍ୱ, ଲୋକ ସାହିତ୍ୟ ଅଧ୍ୟୟନର ବିଭିନ୍ନ ପଦ୍ଧତି, ଓଡ଼ିଆ ଲୋକଗୀତ, ଓଡ଼ିଆ ଲୋକ କାହାଣୀ, ଆଉ ଗୋଟେ ଅଛି ଓଡ଼ିଆ ଲୋକ ନାଟକ, ଏସବୁ ଅଛି। ତ ମୁଁ ଆଜି ଟାର୍ଗେଟ୍ ନେଇଛି ଯେ ମୁଁ ଆଜି ଟୋଟାଲି ୟୁନିଟ୍ 10ଟାକୁ ଲୋକ ସାହିତ୍ୟର ସବୁତକ ପଏଣ୍ଟ ସହ ମୁଁ କମ୍ପ୍ଲିଟ୍ କରିବି। 10 ନମ୍ବର ୟୁନିଟ୍କୁ ମୁଁ ଆଜି କମ୍ପ୍ଲିଟ୍ କରିବି, ମୁଁ ସେଇ ଟାର୍ଗେଟ୍ ରଖିଛି। ଏକ୍ଜାମ୍ ଆଉ କମ୍ ଦିନ ରହିଲା, ଆପଣମାନେ ବି ନିଶ୍ଚିନ୍ତ ରୂପରେ ଟାର୍ଗେଟ୍ ନେଇକି ପାଠ କମ୍ପ୍ଲିଟ୍ କରୁଥିବେ, ୟୁନିଟ୍ କମ୍ପ୍ଲିଟ୍ କରୁଥିବେ, ଆଉ ସମସ୍ତେ ଆଶା କରୁଛି ସୁସ୍ଥରେ ଥିବେ। 25 ଡେଜ୍ ଷ୍ଟଡି ଚ୍ୟାଲେଞ୍ଜର ଆଜି ହେଉଛି Day 19। 18 ଦିନର ଷ୍ଟଡି କମ୍ପ୍ଲିଟ୍ ସରିଛି, ଆଉ ଆଜି ହେଉଛି 19 ଷ୍ଟଡି ବ୍ଲକ୍। ତ 25 ଡେଜ୍ ଭିତରେ ମୁଁ କହିଥିଲି ଯେ ମୁଁ ସିଲାବସ୍କୁ କମ୍ପ୍ଲିଟ୍ କରିବି, ଆଉ ଯାହା ବାକି ସମୟ ମୋତେ ମିଳିବ ମୁଁ ସେଥିରେ ରିଭିଜନ୍ କରିବି। ତ ମୁଁ ଆଜି ପୁରାପୁରି ଟ୍ରାଏ କରୁଛି ଯେ 10 ନମ୍ବର ୟୁନିଟ୍କୁ କମ୍ପ୍ଲିଟ୍ ହିଁ କରିବି, ଆଜି ହିଁ ଶେଷ କରିବି। ଆଉ ତାପରେ ନେକ୍ସଟ ମୁଁ ପୁଣି ସବୁ ରିଭିଜନ୍ ହିଁ କରିବି। ଆଉ ଯାହା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଅଛି ତାକୁ ମୁଁ ସଲ୍ଭ କରିବି, ତା ସହିତ ରିଭିଜନ୍ କରିବି। 10 ନମ୍ବର ୟୁନିଟ୍ ଲୋକ ସାହିତ୍ୟର ମୁଁ ସମ୍ପୂର୍ଣ୍ଣ ନୋଟ୍ସ ବି ବନେଇ ଦେଇଛି। ଲୋକଗୀତ, ଲୋକ କାହାଣୀ, ଲୋକ ନାଟକ, ତା'ର ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସର ସହ ମୁଁ ନୋଟ୍ସ ବନେଇ ଦେଇଛି। ଯାହାଫଳରେ କି ମୋତେ ଆଜି ଟୋଟାଲି ମାନେ ସେଇ ସାହସରେ ମୁଁ କହିପାରୁଛି ଯେ ମୁଁ ଆଜି କମ୍ପ୍ଲିଟ୍ କରିଦେବି। କାହିଁକିନା ଯଦି ପୁଣି ବହିରୁ ପଢ଼ିକି ତାପରେ ଅଣ୍ଡରଲାଇନ୍ କରିକି ମୁଁ ମନେ ରଖିକି ପଢ଼ିଥାନ୍ତି, ମୋତେ ଟିକେ ସମୟ ଲାଗିଥାନ୍ତା, ଗୋଟେ ଦିନରେ କମ୍ପ୍ଲିଟ୍ ହେଇନଥାନ୍ତା। କାହିଁକିନା ଲୋକ ଗୀତ, ଲୋକ କାହାଣୀ ଅବଶ୍ୟ ସାରି ହେଇଯିବ, କିନ୍ତୁ ଲୋକ ନାଟକ ଟିକେ ଅଧିକା ରହୁଛି। ତ ମୁଁ ସବୁକୁ ନୋଟ୍ସ ବନେଇ ଦେଇଛି, ଆଉ ମୁଁ ଆଜି ଯେମିତି ହେଲେ ତାକୁ ଚେଷ୍ଟା କରିବି ସାରିବା ପାଇଁ। ଯଦି ଆମେ କୌଣସି କାର୍ଯ୍ୟ କରିବାକୁ ମନସ୍ଥ କରୁଛେ ବା ମାଇଣ୍ଡରେ ରଖୁଛେ ଯେ ଏଇ କାର୍ଯ୍ୟଟା ମୁଁ କରିବି, ତାହେଲେ ଆମେ ସେଇଟା ନିଶ୍ଚିନ୍ତ କରିପାରିବା। କିନ୍ତୁ ଯଦି ଆମେ ପ୍ରଥମରୁ କାର୍ଯ୍ୟ କରିନଥିବା, ଆମେ ପ୍ରଥମରୁ ଭାବିବା ଯେ ନା ଏ କାମଟା ମୋ ଦ୍ୱାରା ହେଇପାରିବନି କି ମୁଁ ଏ କାମକୁ କରିପାରିବିନି, ତେବେ ଆମେ ନିଶ୍ଚିନ୍ତ ସେଠି ଅସଫଳ ହେଇଯିବା। ସବୁ ଆମ ମାଇଣ୍ଡ ସେଟ୍ ଉପରେ ନିର୍ଭର କରେ। ସେଥିପାଇଁ ଯେତେବେଳେ ବି ଯେଉଁ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମକୁ କ'ଣ ନା ପୂର୍ଣ୍ଣ ଆତ୍ମବିଶ୍ୱାସ ରଖିବା ପାଇଁ ପଡ଼ିବ। ଆମ ନିଜ ଉପରେ ଆମକୁ ସେତିକି ବିଶ୍ୱାସ ରଖିବା ପାଇଁ ପଡ଼ିବ ଯେ ଆମେ ସେଇଟା କରିପାରିବା। ପୂର୍ଣ୍ଣ ଆତ୍ମବିଶ୍ୱାସର ସହ ଯଦି ଆମେ କୌଣସି କାର୍ଯ୍ୟ ଆରମ୍ଭ କରିବା, ତାହେଲେ ଆମେ ଯାଇ ସେଥିରେ ସଫଳତା ନିଶ୍ଚିନ୍ତ ପାଇବା। ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁ କାର୍ଯ୍ୟଟା କି ଅସମ୍ଭବ, ତାକୁ କରିହେବନି, ଏମିତି କୌଣସି କାର୍ଯ୍ୟ ନାହିଁ। ପ୍ରଥମେ ଆମେ ଷ୍ଟଡି କରୁଛେ, ତ ଆମେ ନିଜକୁ ନିଜେ ଏଠି ପଚାରିବା ଯେ କେତେ ପରସେଣ୍ଟ ମୁଁ ଷ୍ଟଡି କରୁଛି ବା ମୁଁ ମୋ ଷ୍ଟଡିକୁ କେତେ ଏଫର୍ଟ ଦେଉଛି, କେତେ ସମୟ ଦେଉଛି, ମୋ ପରିଶ୍ରମ କେଉଁ ଲେବୁଲର କରୁଛି। ଯଦି ଆମେ ପରିଶ୍ରମ ଠିକ୍ରେ କରିବାନି, ଆମେ ଆମ କର୍ମ ଠିକ୍ରେ କରିବାନି, ତାହେଲେ ଆମକୁ ଲାଗିବ ସେ କାର୍ଯ୍ୟଟି ଅସମ୍ଭବ, ଆମେ କରିପାରିବାନି। କିନ୍ତୁ ଅସମ୍ଭବ ବୋଲି କିଛି ଜିନିଷ ନାହିଁ, ସବୁ ସମ୍ଭବ ହେବ ଯଦି ଆମେ ପ୍ରଥମେ ତାପରେ କାର୍ଯ୍ୟ କରିବା ଆରମ୍ଭ କରିବା। ଯେପର୍ଯ୍ୟନ୍ତ ଆମେ କାର୍ଯ୍ୟ କରିବା ଆରମ୍ଭ କରିନେ ଆମକୁ ସବୁ ଜିନିଷ କଷ୍ଟ ଲାଗିବ। କାହିଁକିନା ପ୍ରଥମରୁ ଯେତେବେଳେ ମୁଁ ବି ସିଲାବସ୍କୁ ଦେଖିଥିଲି, UGC ନେଟ୍ ସିଲାବସ୍କୁ, ପାଖାପାଖି ମୋର +3ରୁ ନୋଟ୍ସ ଯାହା ଯେମିତି ଅଧା ହେଇଯାଇଥିଲା, ହେଲେ ବି ମୁଁ 10ଟା ୟୁନିଟ୍ ଯେଉଁଥିରେ କି ସବୁ ରହୁଛି, ଉପନ୍ୟାସ ବି ରହୁଛି, ପ୍ରବନ୍ଧ ବି ରହୁଛି, କବିତା ବି ରହୁଛି, ଗଳ୍ପ ବି ରହୁଛି, ସମାଲୋଚନା ରହୁଛି, ସବୁ ରହୁଛି, ଜୀବନୀ, ଆତ୍ମଜୀବନୀ ସବୁ ରହୁଛି, ତ ନାଟକ, ଏମିତି ସବୁ ରହିଛି। ତାକୁ ଯେତେବେଳେ ଦେଖିଲି 10ଟା ୟୁନିଟ୍ ପୁଣି ସ୍ୱାଧୀନତା ପୂର୍ବବର୍ତ୍ତୀ ରହୁଛି, ସ୍ୱାଧୀନତା ପରବର୍ତ୍ତୀ ରହୁଛି, ତ ପ୍ରଥମେ ମାଇଣ୍ଡରେ ଗୋଟେ ଜିନିଷ ଆସିଲା ଯେ ଏତେ ଗୁଡ଼ାଏ ପାଠ ଆକୁ ମାନେ ଗୋଟେ ସେମିଷ୍ଟର ପାଇଁ ପଢ଼ିବା,
ଯେତେବେଳେ +3 କଥା କହୁଛି କି ପିଜି କଥା କହୁଛି, ଗୋଟେ ସେମିଷ୍ଟରର 5ଟା ୟୁନିଟ୍ ଯଦି ରହୁଛି ତାକୁ କମ୍ପ୍ଲିଟ୍ କଲାବେଳକୁ କାଠିକର ପାଠ ହେଇଯାଏ ଯେ ପଢ଼ି ହୁଏନି। ତ ସେଠି ଟୋଟାଲି ଯଦି ଦେଖିବା ଆମ ସାହିତ୍ୟର ସବୁତକକୁ ଯଦି ଏକାବେଳକେ ପଢ଼ିବା ପାଇଁ କୁହାଯିବ ତ ସେଇଟା ନିହାତି ବହୁତ କଷ୍ଟ ଲାଗିବ। ଆଉ ମୁଁ ବି ପ୍ରଥମେ ଯେତେବେଳେ ସିଲାବସ୍କୁ ଦେଖିଥିଲି ମୋତେ ବହୁତ କଷ୍ଟ ଲାଗିଥିଲା ଯେ ମୁଁ ୟାକୁ ନୋଟ୍ସ କେବେ କମ୍ପ୍ଲିଟ୍ କରିବି, ପୁଣି ୟା ଉପରେ ମୁଁ ଷ୍ଟଡି କେବେ କରିବି, ଆଉ ମୁଁ କେବେ ଏକ୍ଜାମ ଦେବି, ଏମିତି ମାଇଣ୍ଡ ସେଟ୍ ଆସିଥିଲା। କିନ୍ତୁ ଯାହା ହଉ ଧୀରେ ଧୀରେ ମୁଁ ତା ଉପରେ କାର୍ଯ୍ୟ କରିବା ଆରମ୍ଭ କରିଦେଇଥିଲି। ଯାହା ଯେମିତି ମୋର +3ରୁ ନୋଟ୍ସ ମୁଁ ଯାହା ଯେମିତି କରିଥିଲି, କାହିଁକିନା ଆମର ଏଇ ଲୋକ ସାହିତ୍ୟ କଥା କହୁଛି, ଲୋକ ସାହିତ୍ୟ ତ ଆମର +3ରୁ ଥିଲା। +3ରୁ ହିଁ ମୁଁ ଲୋକଗୀତ, ଲୋକକାହାଣୀ ଆଉ ମୋର ଯେଉଁ ସେମିନାର ପେପର ବି ଥିଲା ଲୋକ ସାହିତ୍ୟ ଉପରେ, ତ ମୁଁ ତା ଉପରେ ଭଲସେ ନୋଟ୍ସ ବନେଇ ଦେଇଥିଲି +3ରୁ। ସେଇ ଲୋକ ସାହିତ୍ୟ ଉପରେ ମୁଁ ପଢ଼ୁଛି ବର୍ତ୍ତମାନ। ଆଉ ସକାଳୁ କିଛି ସମୟ ପଢ଼ିବା ପରେ ପାଖାପାଖି 2 ଘଣ୍ଟା ମୁଁ ପଢ଼ିଥିଲି। ଟାଇମର ତ ସେଟ୍ କରିଛି, ଟାଇମର ଦେଖାଉଛି 2 ଘଣ୍ଟା ହିଁ ମୁଁ ପଢ଼ିଥିଲି। 4ଟାରୁ 6ଟା ପର୍ଯ୍ୟନ୍ତ ପଢ଼ିଥିଲି। ଟାଇମରେ ବି ବର୍ତ୍ତମାନ କେତେ ହେଇଛି ଦେଖାଇ ଦେଉଛି, 6:08 ହେଇଛି। ସେତିକି ସମୟ ମୁଁ ପଢ଼ିଥିଲି। ତାପରେ କିଛି ସମୟ ଆସିକି ମୁଁ ବାହାରକୁ ଟିକେ ଆସିଥିଲି, ଫୁଲ ତୋଳିକି ନେବାର ଥିଲା। ବାହାରେ ପାଗ ବର୍ଷା ଛାଡ଼ି ଯାଇଛି, ବର୍ଷା ଛାଡ଼ି କାଲି ଟିକେ ଖରା ହେଇଥିଲା ଦିନରେ, ଆଉ ବର୍ଷା ଛାଡ଼ିଗଲା ପରେ ପୁଣି କୁହୁଡ଼ି ପଡ଼ିଛି। ବାହାରେ ମୁଁ କିଛି ସମୟ ଫୁଲ ତୋଳି ଟିକେ ଥଣ୍ଡାରେ ଟିକେ ବୁଲାବୁଲି କଲି। ବୁଲାବୁଲି କରିସାରିବା ପରେ ମୁଁ ପୁଣି ଆଉ ଯାହା ଘରର ସବୁ କାମ ଥିଲା, ଆଉ ଦିନରେ ଟିକେ ଟାଇମ୍ ମିଳିନଥିଲା ମୋତେ ପଢ଼ିବା ପାଇଁ। ମୁଁ ସବୁ ରୋଷେଇ କାମ ସାରିଲା ପରେ ପୁଣି ଲଞ୍ଚ କରିସାରିବା ପରେ ଯାଇକି ମୁଁ ଆଉ କିଛି ସମୟ ପଢ଼ିଥିଲି। ତାପରେ ବି ମୋତେ ଲାଇଭ୍ କ୍ଲାସ୍ କରିବାର ଥିଲା, ଲାଇଭ୍ ଯିବାର ଥିଲା। ତ ମୁଁ ବେଶୀ ସମୟ ସେଇ ଲଞ୍ଚ ପରେ ଆଉ ବେଶୀ ସମୟ ପଢ଼ିନଥିଲି। ସେଇ ପାଖାପାଖି 2-3 ଘଣ୍ଟା ହିଁ ପଢ଼ିଥିଲି, ବେଶୀ ସମୟ ପଢ଼ିନଥିଲି, କାହିଁକିନା ମୁଁ ଟିକେ ଜଲ୍ଦି ଲଞ୍ଚ କରିଦେଇଥିଲି। ଆଉ ମୋତେ ଏପଟେ କାମ କରିବାର ଥିଲା, ପୁଣି କମ୍ପ୍ଲିଟ୍ ବି କରିବାର ଥିଲା, ୟୁନିଟ୍ 10କୁ କମ୍ପ୍ଲିଟ୍ କରିବାର ଥିଲା। ତ ମୁଁ ସେଥିପାଇଁ ଟିକେ ଜଲ୍ଦି ଖାଇବା ଖାଇ ଦେଇଥିଲି। ଆଉ ତାପରେ ମୁଁ ଆଉ କିଛି ସମୟ ବି ପଢ଼ିଥିଲି। ମୁଁ ଏବେ ସେଇ ଲୋକ ସାହିତ୍ୟ ଉପରେ ହିଁ ପଢ଼ୁଛି। ଆଉ ଯେଉଁ କହିଥିଲି ଲୋକ ସାହିତ୍ୟର ନୋଟ୍ସକୁ ମୁଁ +3ରୁ ହିଁ ବନେଇ ଦେଇଥିଲି, କିନ୍ତୁ +3ର ଯେଉଁ ନୋଟ୍ସ ମୁଁ କରିଥିଲି ସେଇଟା ଆମର ଥିଓରି ଅନୁସାରେ ମୁଁ କରିଥିଲି। ଲଙ୍ଗ୍ କୋଶ୍ଚିନ୍ ଲେଖିବା ପାଇଁ ହିଁ ମୁଁ ନୋଟ୍ କରିଥିଲି। ଯେମିତି ଗୋଟେ ଲଙ୍ଗ୍ କୋଶ୍ଚିନ୍ 25 ମାର୍କିଆ ଲଙ୍ଗ୍ କୋଶ୍ଚିନ୍ ହେଇପାରିବ, ତାକୁ ଦେଖିକି ମୁଁ ନୋଟ୍ସ ବନେଇଥିଲି ଲୋକ ସାହିତ୍ୟ ଉପରେ। କିନ୍ତୁ ଆମ UGC ନେଟ୍ରେ ତ ଲଙ୍ଗ୍ କୋଶ୍ଚିନ୍ ନାହିଁ ନା, ସେଥିରେ MCQ ଟାଇପ୍ର ଆସିବ। ତ ସେ ଲଙ୍ଗ୍ କୋଶ୍ଚିନ୍ ନୋଟ୍ସକୁ ତ ଘୋଷିକି ଯାଇକି ଏକ୍ଜାମରେ ବସିଲେ ହେବନି। ତ ସେ ଲଙ୍ଗ୍ କୋଶ୍ଚିନ୍ରୁ ପୁଣି ସର୍ଟ କୋଶ୍ଚିନ୍କୁ ମୋତେ କନଭର୍ଟ କରିବାକୁ ପଡ଼ିଥିଲା। ମୋତେ ସେଥିରୁ ବାଛିକି ତା ସହିତ ପୁଣି ଆହୁରି ବହି ଦେଖିକି ମୋତେ ସବୁ ସର୍ଟ କୋଶ୍ଚିନ୍ ବନେଇବା ପାଇଁ ପଡ଼ିଥିଲା। ହେଲେ ବେଶୀ କଷ୍ଟ ହେଲାନି, କାହିଁକିନା ମୁଁ ସେତେବେଳେ ବହୁତ ଗୁଡ଼ାଏ ବହି ଫଲୋ କରିକି ଅଲରେଡ଼ି ନୋଟ୍ ସବୁ ବନେଇ ଦେଇଥିଲି। ଯେହେତୁ ମୋର ସେମିନାର ଟପିକ୍ ଥିଲା ଲୋକ ସାହିତ୍ୟ ଉପରେ, ତ ମୋତେ ସେତେବେଳେ ବହୁତ ଗୁଡ଼ାଏ ବହି ଫଲୋ କରିକି ତା'ର ନୋଟ୍ସ ବନେଇବାର ଥିଲା, ଆଉ ତାକୁ ଭଲରେ ପ୍ରିପାରେସନ୍ କରିକି ବି ଯିବାର ଥିଲା, ଯେହେତୁ ସେମିନାର ଟପିକ୍ ମୋର ଥିଲା। ତ ସେଥିପାଇଁ ମୁଁ ସେତେବେଳେ ବହୁତ ଭଲରେ ପଢ଼ିଥିଲି। ଆଉ ଏବେ ଯେତେବେଳେ ମୁଁ ସେ ଲୋକ ସାହିତ୍ୟର ସବ୍ ପଏଣ୍ଟ ଗୁଡ଼ିକ ଦେଖୁଛି, ବା ତାକୁ MCQ ଆସିଲା ଭଳି ସର୍ଟ କୋଶ୍ଚିନ୍ ଯେଉଁ ନୋଟ୍ସ ବନେଇ ଦେଇଛି, ତାକୁ ଦେଖିଲେ ମୋତେ ବେଶୀ ମାନେ ପରିଶ୍ରମ କରିବାକୁ ପଡ଼ୁନି। ଯେଉଁଟା କହିବି, କିଛି କିଛି ମନେ ଅଛି ପାଠ, ତ ବେଶୀ ସମୟ ଲାଗୁନି ମୋତେ କମ୍ପ୍ଲିଟ୍ କରିବା ପାଇଁ। ନୋଟ୍ ଯେଉଁ ବନେଇ ଦେଇଛି ମୁଁ MCQକୁ ଦେଖିକି ଯେଉଁ ନୋଟ୍ସ ମୁଁ ବନେଇ ଦେଇଛି, ସେଥିରେ ମୁଁ କୋଟେସନ୍ ଗୁଡ଼ାକୁ ଲେଖିନଥିଲି। ତ ସେଥିପାଇଁ ମୁଁ ନୋଟ୍ସ ପଢ଼ୁଥିଲି, ତା ସହିତ ମୁଁ ବହି ପାଖରେ ରଖିଥିଲି, କାହିଁକିନା ବହିରୁ ମୋତେ ସେ କୋଟେସନ୍, କାହିଁକିନା ଆମର ଲୋକଗୀତରେ ଯେଉଁ ଗୀତ ଗୁଡ଼ା ରହୁଛି ସେଗୁଡ଼ା ବି ଯଦି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ ଦେଖିବା, ତ ସେ ଗୀତ ପକାଇ ଦେଇକି ସେଇଟା ବି ଆସୁଛି ହାରି, ଏଇଟା ମାନେ କେଉଁ ପ୍ରକାର ଭେଦ ଅନୁସାରେ ଲୋକଗୀତର ସେଥିରୁ ଆସୁଛି ହାରି। ତ ସେ କୋଟେସନ୍ ଗୁଡ଼ାକୁ ମୁଁ ଆଉ ନୋଟ୍ କରିନି, ମୁଁ ତାକୁ ବହିରୁ ହିଁ ପଢ଼ୁଛି। ଆଉ କାହାଣୀର ବି ସେମିତି ଲୋକ କାହାଣୀର କୋଟେସନ୍, ନାଟକର ସେମିତି ଯେଉଁ ରହୁଛି କୋଟେସନ୍, କି ଯେଉଁ ସଂଳାପ ରହୁଛି ସବୁ ଲୋକ ନାଟକରେ, ତାକୁ ସେଗୁଡ଼ାକୁ ସବୁ ମୁଁ ବହିରୁ କୋଟେସନ୍ ସବୁ ମୁଁ ବହିରୁ ପଢ଼ୁଛି। ଆଉ ଯାହା ରହିଛି ମୁଁ MCQ ଟାଇପ୍ର ଯେଉଁ କୋଶ୍ଚିନ୍ ହେଇପାରିବ ତାକୁ ଦେଖିକି ମୁଁ ନୋଟ୍ସ ବାକି ବନେଇଛି। ଆଉ ନୋଟ୍ସରେ ମୁଁ ଆଡ଼୍ କରିନି କୋଟେସନ୍କୁ, କୋଟେସନ୍ ପାଇଁ ମୁଁ ବହି ହିଁ ଫଲୋ କରୁଛି। ଲୋକଗୀତ ଆଉ ଲୋକ କାହାଣୀଟା ଯାହା ଯେମିତି ଟିକେ ମାନେ କମ୍ରେ, ବେଶୀ ହାର୍ଡ଼ ନାହିଁ, ପଢ଼ି ହେଇଯିବ, ମନେ ରହିଯିବ, କାହିଁକିନା ଏଇଟା ଗପ ଆଉ ଗୀତ ଟାଇପ୍ର, ସେଇଟା ମନେ ରହିଯିବ। କିନ୍ତୁ ଲୋକ ନାଟକରେ ଯେଉଁ ଆମର ସବୁ ଛଉ ନାଚ ରହିଲା, କି ଦାସକାଠିଆ ରହିଲା, ପାଲା ରହିଲା, ମୋଗଲ ତାମସା ରହିଲା, ଘୋଡ଼ା ନାଟ ରହିଲା, ଏସବୁ ଯେଉଁ ରହୁଛି ସବୁ କେବେ ପଡ଼ିଥିଲା ସେରା, ଆଉ କେଉଁ ଜାଗାରେ ସେ ସବୁ ବେଶୀ ଦେଖାଯାଏ, ଏଗୁଡ଼ା ସବୁ ସେଥିରେ ରହୁଛି। ସେଇଟା ଟିକେ ମନେ ରଖିବାକୁ ଟିକେ ଡିଫିକଲ୍ଟ ଅଛି, ତାକୁ ଟିକେ ପରିଶ୍ରମ କରିବାକୁ ପଡ଼ୁଛି। ନହେଲେ ଲୋକ ଗୀତ ଆଉ ଲୋକ କାହାଣୀ ସେଇଟା ଇଜିଲି ମନେ ରହିଯିବ।
ଲୋକ ନାଟକରୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି ଯେ ଯେଉଁ ଛଉ ନୃତ୍ୟ ରହିଛି ଆମର ଛଉ ନୃତ୍ୟ କେଉଁ ଅଞ୍ଚଳରେ ବେଶ୍ ଲୋକପ୍ରିୟ? କେଉଁ ଅଞ୍ଚଳରେ ଛଉ ନୃତ୍ୟ ବେଶ୍ ଲୋକପ୍ରିୟ ମୋତେ ସେଇଟା କମେଣ୍ଟ ସେକ୍ସନରେ ତାର ଆନ୍ସରଟି ଜଣେଇବେ। ଆଉ କାଲି ଯେଉଁମାନେ ଲାଇଭ୍ କ୍ଲାସ୍ରେ ଥିଲେ ସେ ତ ଆଜିର ଟାଇମ୍ ଜାଣିଛନ୍ତି। ଯେଉଁମାନେ ଜଏନ୍ ନଥିଲେ ଲାଇଭ୍ କ୍ଲାସ୍ରେ ମୁଁ ଆଜି କହିଦେଉଛି ଏଠି ଯେ ମୁଁ ଆଜି 3ଟାରେ ଲାଇଭ୍ ଯିବି। ଆଉ ମୁଁ ସେଇ ୟୁନିଟ୍ 1ଟାକୁ ହିଁ କାଲି ଅଧା ଡିସ୍କସନ୍ କରିଥିଲି, ଆଜି ତାକୁ କମ୍ପ୍ଲିଟ୍ କରିବି। ଆଉ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ରେ କ'ଣ କେମିତି କୋଶ୍ଚିନ୍ ଆସୁଛି ତାକୁ ବି ମୁଁ ଆଜି ଡିସ୍କସନ୍ କରିବି। ଆପଣମାନଙ୍କର ପାଠପଢ଼ା କେମିତି କ'ଣ ଚାଲିଛି, କେତେଟା ୟୁନିଟ୍ କମ୍ପ୍ଲିଟ୍ କଲେଣି ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଆଉ ଏକ୍ଜାମ୍ କମ୍ ଦିନ ରହିଲା, ସେ ପର୍ଯ୍ୟନ୍ତ ମନ ଦେଇ ପାଠ ପଢ଼ନ୍ତୁ। ପୁଣି ଆସିବି ଆଉ ଏକ ଷ୍ଟଡି ବ୍ଲଗ୍ ସହିତ। ଥ୍ୟାଙ୍କ୍ସ ଫର୍ ୱାଚିଂ।